ପ୍ରତ୍ୟକ୍ଷ ଠାକୁରାଣୀ ମା ଅନ୍ଧାରୀ। ବହୁ ପୁରାତନ କାଳରୁ ଢେଙ୍କାନାଳ ଜିଲ୍ଲାର କୁରୁମିଠା ଗ୍ରାମର ଉତ୍ତର ପାର୍ଶ୍ୱରେ ଏକ ଛୋଟ ଜନବସତିଟିଏ ଗଢ଼ି ଉଠିଥିଲା। ସେହି ଜନବସତିର ପାର୍ଶ୍ୱରେ ଏକ ବଡ଼ ବାଉଁଶ ବୁଦା ଏବଂ ବାଉଁଶ ବୁଦା ମଝିରେ ଏକ ବୃହତ୍ ତେନ୍ତୁଳି ଗଛ। କାହିଁ କେଉଁ ପୁରାତନ କାଳରୁ ସେହି ତେନ୍ତୁଳି ଗଛ ମୂଳରେ ଅବସ୍ଥାନ କରିଥାନ୍ତି ମା ଅନ୍ଧାରୀ ଠାକୁରାଣୀ। ମା ସେଠାରେ ଉଭା ହୋଇଥିବା କଥା ପ୍ରାୟ ସମସ୍ତେ ବହୁତ ବର୍ଷ ପରେ ଜାଣିବାକୁ ପାଇଲେ। ସେହି ଜନବସତି ନିକଟରେ ଘୋଡ଼ା ଟାପୁର ଶବ୍ଦ ଏବଂ ଘୁଙ୍ଗୁରର ରୁଣୁଝୁଣୁ ଶବ୍ଦ ଶୁଣିବା ପରେ ସେଠାରେ ମାଙ୍କ ଆବିର୍ଭାବ ସମ୍ପର୍କରେ ଲୋକେ ଜାଣିବାକୁ ପାଇଲେ। ଲୋକେ ଭୟଭୀତ ହୋଇ ଗାଁ ଭିତରକୁ ଆସି ରହିବାକୁ ଲାଗିଲେ ଏବଂ କିଛି ଦିନ ପରେ ଗାଁର ଦେହୁରୀଙ୍କୁ ମା ସ୍ୱପ୍ନାଦେଶ ହେଲେ ଯେ ସେହି ସ୍ଥାନକୁ ଆସି ମାଙ୍କର ଆରାଧନା କରିବା ପାଇଁ। ଏହି ଖବର ଶୁଣିବା ପରେ ହିନ୍ଦୋଳଗଡ଼ର ରାଜା ସେଠାକୁ ଆସି ମା ଅନ୍ଧାରୀକୁ ଆରାଧନା କରିଥିଲେ ଏବଂ ତାଙ୍କ ସାଙ୍ଗରେ ଯିବା ପାଇଁ ମାଙ୍କୁ ଅନୁରୋଧ ମଧ୍ୟ କରିଥିଲେ। କିନ୍ତୁ ମା ତାଙ୍କୁ ସ୍ୱପ୍ନରେ ଆସି ତାଙ୍କ ସାଙ୍ଗରେ ନ ଯିବା ପାଇଁ ମନା କରିଦେଇଥିଲେ ଏବଂ ହିନ୍ଦୋଳଗଡ଼ ରାଜା ସେଠାରୁ ନିରାଶ ହୋଇ ଫେରିଯାଇଥିଲେ ଏବଂ ସେହି ସ୍ଥାନଟିର ନାଁ ରଖିଦେଇ ଯାଇଥିଲେ କଳଙ୍ଗା। ମାଙ୍କର ଆସ୍ଥାନ ପାଦଦେଶରେ ଏକ ପୋଖରୀଟିଏ ଅବସ୍ଥିତ ଥିବାରୁ ସେହି ପୋଖରୀର ନାଁ ପାଦୁଆ ପୋଖରୀ। କାଳକ୍ରମେ ସେହି ସ୍ଥାନ ମାଙ୍କର ମହିମା ଯୋଗୁଁ ପ୍ରସିଦ୍ଧ ହୋଇଉଠିଲା। ଆଖପାଖ ଗ୍ରାମର ଅନେକ ଲୋକ ମଧ୍ୟ ନିଜର ମାନସିକ ପୂରଣ କରିବାକୁ ଏବଂ ଗୁହାରି ଜଣାଇବାକୁ ମାଙ୍କ ନିକଟକୁ ଦୌଡ଼ି ଆସିଥାନ୍ତି। ଆଖପାଖ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ମା ଅନ୍ଧାରୀ। ଯେଉଁ ତେନ୍ତୁଳି ଗଛ ମୂଳରେ ମାଙ୍କ ଅବସ୍ଥିତି, ସେହି ଗଛରେ ନିଜ ମନରେ ନିଜର ମନସ୍କାମନା ମନାସି ସେହି ଗଛରେ ଛିଟ, କଉଡ଼ି ଏବଂ ଶଙ୍ଖା ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ମାନ୍ୟତା ରହିଛି। ଲୋକେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବା ପରେ ଆସି ସେହି ଛିଟକୁ ଖୋଲି ମାଙ୍କ ଦର୍ଶନ କରିଯାଆନ୍ତି ମଧ୍ୟ। କିଛି ଲୋକ ନିଜର ମନସ୍କାମନା ପୂର୍ଣ୍ଣ ହେବା ପରେ ମାଙ୍କ ନିକଟରେ ମାଟି ଘୋଡ଼ା ଏବଂ ତନ୍ତବୁଣା ଛତା ମଧ୍ୟ ଦେଇଯାଆନ୍ତି। ମାଙ୍କର ମୁଖ୍ୟ ପର୍ବ ଭାବେ ଆଷାଢ଼ ମାସରେ ଧୂଳିଆ ପୂଜା ଏବଂ ଭାଦ୍ରବ ମାସରେ ବଡ଼ ପୂଜା ଅନୁଷ୍ଠିତ ହୋଇଥାଏ। ମାଙ୍କ ଉପସ୍ଥିତି ଆଜି ବି ଜଣାପଡ଼େ ସେଠାରେ ସେହି ଅର୍ଦ୍ଧରାତ୍ରିର ଘୋଡ଼ା ଟାପୁ ଏବଂ ଘୁଙ୍ଗୁରର ରୁଣୁଝୁଣୁ ଶବ୍ଦ। ତାଙ୍କର କେଉଁ ଦିନ ପୂଜା ହେଉଛି? ଆଷାଢ଼ ମାସରେ ମାଆଙ୍କର ଧୂଳିଆ ପୂଜା ଗୋଟେ ହୁଏ। ତାପରେ ଭାଦ୍ରବ ମାସରେ ଇଏ ଗଣେଶ ପୂଜା ପରେ ଭାଦ୍ରବ ମାସରେ ମାଆଙ୍କର ବଡ଼ ପୂଜା ହୁଏ। ତାପରେ ପ୍ରତ୍ୟେକ ଶନିବାର ଦିନ, ପ୍ରତିଦିନ ପୂଜା ହେଉଛି। ପ୍ରତ୍ୟେକ ଶନିବାର ଦିନ ମାଆଙ୍କ ପାଖରେ ଖେଚେଡ଼ି ଭୋଗ ଲାଗେ। ବହୁତ ଭକ୍ତ ବି ଆସନ୍ତି। ଆଜ୍ଞା। ମାସର ପ୍ରତ୍ୟେକ ପୂର୍ଣ୍ଣିମା ପରେ ପ୍ରଥମ ଶନିବାର ଦିନ ମାଆଙ୍କ ପାଖରେ ଅନ୍ନପ୍ରସାଦ ବି ଭକ୍ତମାନେ ବସନ୍ତି, ବ୍ରାହ୍ମଣମାନେ ବି ହୋମ ଯଜ୍ଞ କରାଯାଏ। ଆଉ ଦଶହରାରେ ମାଆଙ୍କ ପାଖରେ ବି ଅଖଣ୍ଡ ଦୀପ 10 ଦିନ ଲଗାଯାଏ। ଆଜ୍ଞା। ଯେଉଁ ଭକ୍ତ ବି କଳସ ମାଆଙ୍କ ପାଖରେ ଶନିବାର ଦିନ ବସନ୍ତି, ସେ 7 ଶନିବାର ଆସିଲେ ମା ନିହାତି ତାର ଦୁଃଖ ଶୁଣୁଛି। ଆଜ୍ଞା ଆଜ୍ଞା। ଆଉ ମାର୍ଗଶିର ମାସର ପ୍ରଥମ ଶନିବାର ଦିନ ମା